ଯାଉଛି ପାରୁନି। ଯାଉନୁ ଛିଡ଼ା ତଳେ ହେ ଆମର ଓଡ଼ିଆ ଭାଇ ହେ ଭାଇ ଭାଇ ସେ ହଉଛି ଭାଇ ଆମାଜନରୁ କହୁଛି ଯାଉନି ସେ ଲୋକଟା ଛିଡ଼ା ହେଇଛି ତୁ ଇମ୍ପୋର୍ଟାଣ୍ଟ କାମ କରୁଛୁ ତୁ ଇଏ କର ରହିଯା ଲବି ଭିତରେ। ଏ ଟିକେ ରହିଯା ରେ ନା ନା ଖେଳ ଖେଳ ତୁ ତ ଅଛୁ ଆଉ ମୁଁ ଭାଇ ଗୋଟେ ଛଡ଼ି ପକେଇବି ଯେପର୍ଯ୍ୟନ୍ତ ସେପର୍ଯ୍ୟନ୍ତ ଖେଳୁଥା। ଏରା ମାରୁନା ଆସୁନାହାନ୍ତି। କିଏ ତୁ ଥିଲୁ ମୁଁ ସ୍କ୍ରିନ୍ ରେକର୍ଡ କରୁଛି। ସ୍କ୍ରିନ୍ ରେକର୍ଡ କରି କ'ଣ କରିବୁ ଭିଡ଼ିଓ ଛାଡ଼ିବି ଏଇଟା। ଆରେ ଭିଡ଼ିଓ ଡାଇରେକ୍ଟ ଲାଇଭ୍ ଠକି କରୁନୁ ଅଛ କଣ? ଇନଷ୍ଟାରେ ୟୁଟ୍ୟୁବରେ ସେଠି ସ୍କ୍ରିନ୍ ରେକର୍ଡ ଏ ଭାଇ ଓଡ଼ିଆ ଭାଇ ଦେଖୁଛୁ କିଏ? ଆମାଜନ ଭାଇ ନମ୍ବର ଦେଇକି କହିଦେଲା କହିଲା ଭାଇ ହଁ ମୁଁ ଛଡ଼େଇଛ ତମେ। କ'ଣ ମଗେଇଥିଲୁ ମୁଁ ଏ ଜଲ୍ଦି ପଳେଇଲା ଆମାଜନ ବା ଜୟ ହବ ଆମାଜନ ନା ବାଣ୍ଡ କ'ଣ ମଗେଇଥିଲୁ ସାଙ୍ଗେ ସାଙ୍ଗେ ହେଲା ଚଢ଼ିଗଲେ ଡାଇରେକ୍ଟ ହାଁ ଚଢ଼ିଗଲେ ଡାଇରେକ୍ଟ डाइटा मुझे निकलो छोड़ी था मेरे सामने गांड में गुंडू मार देगा तेरा। ମୁଁ ତୋର ଗୋଟେ ବହିଟେ ନେଇନଥିଲି हाँ ତୋର ଗୋଟେ ବହି ନେଇନଥିଲି बही कौन ହଁ है ତୁ ନେଇନଥିଲି ଗୋଟେ ତାକୁ ଗୋଟେ ପେଜ୍ ମୁଁ ଏପର୍ଯ୍ୟନ୍ତ ପଢ଼ିନି ଗୋଟେ ପେଜ୍ टाइम कितने हो गए ଟାଇମ୍ ମିଳୁନାହିଁ କାହିଁକି ମିଳୁଛି ନେଟ୍ କରିଦେଲା ରେ ତୁ ସେୟାକୁ ପେଇ ତାକୁ ପେଲା ସେଠି ହବନି ମୁଁ ଟିକେ ଛଡ଼େଇ ମାର ମୁଁ ଦିଟା ଖାଇ ମାରିଛି ମତ। ସେ ମୋତେ ମାରୁଛି ଆସିକି ନା ମାନେ ଏଇଟା ଏକାଥରେ ପଇଲା। ନେଟ୍ କିଏ ଗଲାନି ଦି ଜଣ ପଳେଇ ଯାଇଛନ୍ତି ପଛପଟେ बड़ा ठीक टाइम मूव है मार दला ବସୁଛି प्यार में क्यों हूँ मार दे ट्याप ट्याप कौन मारती बॉल एक हाथ में लगी दी जण ହେଇଗଲା ଏଡୁ ହଉଛି ସାଙ୍ଗ ରକମ କର କୁଆଡ଼େ ଗଲା ଏଡୁ ଆଇଲା ବା এই যে কন্টেন্ট
ওই বড় দিটা এপট রে हाँ डाल दिया तू माइल को এটা আরে ভূত আমি কও উঠছে বুলি আইলে না তোমার মারতলা এটা এমনি চলছে भीतर पट जन आइला जमा है गले ড্যামেজ হচ্ছে মার্সেডি হচ্ছে मुझे मार ही नहीं पारूँ Nice. কোনটা অপরটাকে গান্ডি কষ্ট পাও डैमेज कम पड़ ना ড্যামেজ কম হবে साला होदा होदा